ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଆଜି ଆମ ଘରେ ବାଇଗଣୀ, ଟିକେ ଟିକେ ଶୀତୁଆର ପାଗ ରହିଛି, ତେଣୁ ଗରମ ପଡ଼ିଲେ ତ ବାଇଗଣୀ ଖାଇ ହେବନି। ତ ଶୀତ ରାତି ପାଇଁ ଆଜି ବାଇଗଣ ପ୍ରସ୍ତୁତ କରାଯାଉଛି। ତାକୁ ପ୍ରସ୍ତୁତ କରିବାକୁ ହେଲେ ବାଇଗଣକୁ ଏଇଭଳି କାଟିବାକୁ ପଡ଼ିବ। ମୁଁ କାଟି ସେଥିରେ ହାଲୁକା ଲୁଣ ଲଗାଇବାକୁ ପଡ଼ିବ ଏବଂ ବେସନରେ ରିଫାଇନ୍ ତେଲରେ ଛାଣିବାକୁ ପଡ଼ିବ। ଏଇଟା ଆମ ଘର ପ୍ରସ୍ତୁତ ହୁଏ। ଆଜି ଆମ ଘରେ ଏଇଭଳି ବାଇଗଣୀ ଦେଖନ୍ତୁ କେମିତି କଟା ଯାଇଛି। ଏଇଭଳି ବାଇଗଣୀ ସବୁ କାଟି ପ୍ରସ୍ତୁତ କରାଯାଇଛି। ସେଥିରେ ହାଲକା ଲୁଣ ପକାଇ ଏଇଭଳି ଫେଣ୍ଟି ଦିଆଯିବ ଏବଂ ବେସନ ଲଗାଇ କଢ଼େଇରେ ଗରମ ତେଲ ଗରମ କରି ପକାଇ ଦିଆଯିବ। ଆପଣମାନେ କୁହନ୍ତୁ, ଆପଣଙ୍କର ବାଇଗଣୀ ଆପଣମାନେ କେମିତି କରନ୍ତି, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଏବଂ ଆସିଗଲା ଗରମା ଗରମ ବାଇଗଣୀ। ଏ ଦେଖନ୍ତୁ, ତେଲ ଗରମ ହେଲା ପରେ ପ୍ରଥମେ ପକାଯାଇଛି, ତେଣୁ ଟିକେ ବାଇଗଣୀ ନାଲି ହେଇଯାଇଛି। ଆପଣମାନେ ଚାହିଁଲେ ଆଉ ଟିକେ ତାକୁ ହ୍ୱାଇଟ୍ ମଧ୍ୟ ରଖିପାରିବେ, ଟିକେ କମ୍ କଡ଼ା କରିବେ। ଏବଂ ବ୍ଲାକ୍ ସଲ୍ଟ, ସେଥିରେ ଟିକେ ବ୍ଲାକ୍ ସଲ୍ଟ ଲଗାଇଲେ ଆହୁରି ଟେଷ୍ଟି ହେବ। ହାଲକା ଟିକେ ବ୍ଲାକ୍ ସଲ୍ଟ ଲଗାଇବେ। ହଁ, ବେସନରେ ଆପଣମାନେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମଧ୍ୟ ଆପଣ ପକାଇ ପାରିବେ। ତ ଏଇଭଳି ଗରମ ଗରମ ବାଇଗଣୀ ଖାଇବାକୁ ଆପଣଙ୍କୁ ବହୁତ ମଜା ଲାଗିବ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।